ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଲର୍ନ ଆଣ୍ଡ ଗ୍ରୋ ଚ୍ୟାନେଲରେ ଆଉ ଏକ ଭିଡିଓକୁ ସ୍ୱାଗତ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ଅଛି, ତେବେ ଭିଡିଓଟିକୁ ନିହାତି ଦେଖନ୍ତୁ, କାରଣ ବହୁତ ସାରା ପ୍ରୋବ୍ଲେମ ଆସୁଛି ରେସନ କାର୍ଡକୁ ନେଇ। ବହୁତ ଜଣଙ୍କର ରାସନ କାର୍ଡ ମଧ୍ୟ କଟିଯାଉଛି। କୌଣସି ଫ୍ୟାମିଲି ମେମ୍ବର୍ସରୁ କିଛି ବି ପ୍ରୋବ୍ଲେମ ଥିଲେ, ଯେମିତି କି ଇନକମ ଟ୍ୟାକ୍ସରେ ଆଇଟିଆର ଭରୁଛନ୍ତି, ଏହା ଜିରୋ ଫାଇଲିଂରେ ମଧ୍ୟ ରାସନ କାର୍ଡଟି କଟିଯାଉଛି। ଯେମିତି କି ଆପଣ ବ୍ୟାଙ୍କରୁ ଛୋଟ ମୋଟ ଲୋନ ଉଠେଇଲେ, ତା ପାଇଁ ମଧ୍ୟ ଇନକମ ଟ୍ୟାକ୍ସରେ ଆଇଟିଆର ଭରୁଛନ୍ତି, ଏହା ଜିରୋ ଫାଇଲିଂରେ ମଧ୍ୟ ରେସନ କାର୍ଡଟି କଟିଯାଉଛି। ରାସନ କାର୍ଡଟି ନ କଟିବା ପାଇଁ କଣ ସବୁ କରିବେ, କେମିତି ଅନଲାଇନରେ କମ୍ପ୍ଲେନ ଦେବେ, ସବୁ କିଛି ଏ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର୍ସରେ କିଏ ବି ଇନକମ ଟ୍ୟାକ୍ସରେ ଆଇଟିଆର ଭରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ ଅଟନ୍ତି କିମ୍ବା ରାସନ ସାମଗ୍ରୀ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସର୍ବପ୍ରଥମେ ତାଙ୍କର ନାମ ରାସନ କାର୍ଡରେ ଡିଲିଟ କରି ନିଅନ୍ତୁ। ଡିଲିଟ ନ କଲେ ଆପଣଙ୍କ ରାସନ କାର୍ଡ ପୁରା କଟିଯିବ ସବୁଦିନ ପାଇଁ। ଭିଡିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନିଅନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନ କରି ଭିଡିଓକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ରାସନ କାର୍ଡଟି କଟିଯାଇଛି କିମ୍ବା ରିଜେକ୍ଟ ହୋଇଯାଇଛି ଭୁଲବଶତଃ, କିନ୍ତୁ ଆପଣ ପାଇବାର ଯୋଗ୍ୟ, ତେବେ ଆପଣ ଅନଲାଇନରେ କେମିତି କମ୍ପ୍ଲେନ ଦେବେ? ଅନଲାଇନରେ କମ୍ପ୍ଲେନ ଦେବାକୁ ହେଲେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ ବ୍ରାଉଜରଟି ଓପନ କରି ସର୍ଚ୍ଚ ବାରରେ ସର୍ଚ୍ଚ କରିନିଅନ୍ତୁ ଏନ୍ଏଫ୍ଏସ୍ଏ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏନ୍ଏଫ୍ଏସ୍ଏ ବା national food security act type କରି ସର୍ଚ୍ଚ କରିନେଇଛି। ତାପରେ ମୁଁ nfsa.gov.in first ୱେବସାଇଟରେ କ୍ଲିକ୍ କରିନେବି। ଫାଷ୍ଟ ୱେବସାଇଟରେ କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲି ଆସୁଛି। ଏଠି ଆପଣ ତଳକୁ ସ୍କ୍ରଲ୍ କରି ଆସିଯିବେ। ତଳକୁ ସ୍କ୍ରଲ୍ କରି ଆସିଲା ପରେ ଏଠି ଅନଲାଇନ କମ୍ପ୍ଲେନ କରି ଅପସନଟି ଶୋ କରୁଥିବ। ଏଠି ଆପଣ କଲ୍ କରି ଅନଲାଇନରେ କମ୍ପ୍ଲେନ ଦେଇପାରିବେ କିମ୍ବା ଅନଲାଇନ ଗ୍ରାଭିଏନ୍ସରେ କ୍ଲିକ୍ କରି ଅନଲାଇନ କମ୍ପ୍ଲେନ କରିପାରିବେ ଆଉ କମ୍ପ୍ଲେନ କରିଥିବା ଷ୍ଟାଟସ ମଧ୍ୟ ଏଥିରେ ଚେକ୍ କରିପାରିବେ। ଯେହେତୁ ମୁଁ କଲ୍ ନ କରି ଅନଲାଇନରେ କମ୍ପ୍ଲେନ ଦେବି, ତ ଅନଲାଇନ ଗ୍ରାଭିଏନ୍ସରେ କ୍ଲିକ୍ କରିନେବି। ଅନଲାଇନ ଗ୍ରାଭିଏନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଅନଲାଇନ ରେଜିଷ୍ଟ୍ରେସନ ଫର୍ମଟି ଖୋଲି ଆସୁଛି। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ନିଜ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଏଠି ନେମ୍ ଏଣ୍ଟର କରିନେବେ। ନେମ୍ ଏଣ୍ଟର କଲା ପରେ ଏଠି ଆଧାର କାର୍ଡ ନମ୍ବରଟି ଏଣ୍ଟର କରିନେବେ, ଇମେଲ ଆଡ୍ରେସ ଏଣ୍ଟର କରିନେବେ, ମୋବାଇଲ ନମ୍ବର ଏଣ୍ଟର କରିନେବେ। ଏଠି ଆପଣଙ୍କର ନିଜ ନିଜର ଆଡ୍ରେସ ମଧ୍ୟ ଏଣ୍ଟର କରିନେବେ। ଆଡ୍ରେସ ଏଣ୍ଟର କଲା ପରେ ଏଠି ଆପଣଙ୍କର ରାସନ କାର୍ଡ ନମ୍ବରଟି ଏଣ୍ଟର କରିନେବେ। ଏଠି ଆପଣଙ୍କର ଫେୟାର ପ୍ରାଇସ୍ ସପ୍ ନମ୍ବର ଏଣ୍ଟର କରିନେବେ। ଫେୟାର ପ୍ରାଇସ୍ ସପ୍ ମାନେ ହେଉଛି ଆପଣଙ୍କ ଡିଲର ନମ୍ବର ଏଣ୍ଟର କରିନେବେ। ଏଠି ଆପଣଙ୍କର ଫେୟାର ପ୍ରାଇସ୍ ସପ୍ ନେମ୍ ଏଣ୍ଟର କରିନେବେ, ମାନେ ଆପଣଙ୍କର ଡିଲର ନେମ୍ ଏଣ୍ଟର କରିନେବେ। ଡିଲର ନେମ୍ ଏଣ୍ଟର କଲା ପରେ ଏଠି ଆପଣ ପ୍ରୋବ୍ଲେମ ସିଲେକ୍ଟ କରିନେବେ। ପ୍ରୋବ୍ଲେମ ସିଲେକ୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କ ନିଜ ନିଜର ଡିଲର ପାଖକୁ ଯାଇ ପଚାରି ନେବେ, କ'ଣ ପାଇଁ କାର୍ଡଟି କଟିଛି ବା ରିଜେକ୍ଟ ହୋଇଛି। କାହିଁକି ନା ସବୁ ଡିଲର ପାଖକୁ ଲିଷ୍ଟ ଆସିଛି, କେଉଁ କାରଣରୁ ଆପଣଙ୍କର ନାମ କଟିଛି ବା ରିଜେକ୍ଟ ହୋଇଛି। ଆପଣ ଯେଉଁ କାରଣରୁ ଆପଣଙ୍କର କାର୍ଡଟି କଟିଛି, ତା ବିଷୟରେ କିଛି ଆପଣ ଲେଖିବେ, କ'ଣ ପାଇଁ କାର୍ଡଟି କଟିଛି। ପ୍ରୋବ୍ଲେମ ଡେସ୍କ୍ରିପସନରେ କିଛି ଲେଖିଲା ପରେ ଏଠି ଚୁଜ୍ ଫାଇଲ୍ ଅପସନରେ କ୍ଲିକ୍ କରି ଭ୍ୟାଲିଡ୍ ଫାଇଲ୍ଟି ଚୁଜ୍ କରିନେବେ। ଯେମିତିକି ମୁଁ ଆଗରୁ କହିଥିଲି, ଆପଣ ଛୋଟ ମୋଟ ବ୍ୟାଙ୍କରୁ ଲୋନ୍ ଉଠିଲେ ଆପଣ ଇନକମ୍ ଟ୍ୟାକ୍ସରେ ଆଇଟିଆର ଭରୁଛନ୍ତି, ତ ସେଥିପାଇଁ ଆପଣଙ୍କର କାର୍ଡଟି କଟିଯାଇଛି। ତ ଆପଣ କ'ଣ କରିବେ ନା ସର୍ବପ୍ରଥମେ ଆପଣଙ୍କର ଇନକମ୍ ସାର୍ଟିଫିକେଟଟି ବାହାର କରି ଏଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଟର୍ମ କଣ୍ଡିସନ ଉପରେ ଟିକ୍ ମାର୍କଟି ଲଗେଇଦେବେ। ଟର୍ମ କଣ୍ଡିସନ ଉପରେ ଟିକ୍ ମାର୍କଟି ଲଗେଇଲା ପରେ ଏଠି ଦିଆଯାଇଥିବା କ୍ୟାପଚା କୋଡଟି ଏଠି ଏଣ୍ଟର କରିନେବେ। ତାପରେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିନେବେ। ଫାଇନାଲ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯାଇଥିବ। ତାପରେ କ'ଣ କରିବେ ନା ଆପଣ ପରେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।